ଟିଟଲାଗଡ଼ ରେଲୱେ ଷ୍ଟେସନରେ ଆଇଓଡବ୍ଲ୍ୟୁସିଙ୍କ ନିମ୍ନମାନ କାମ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଲୱେ ଷ୍ଟେସନର ପ୍ଲାଟଫର୍ମ 3ରେ ଫୁଟଓଭର ବ୍ରିଜ୍ ପିଲର ତଳେ ପ୍ଲାଟଫର୍ମର ଡଷ୍ଟବିନ୍ରେ ଥିବା ପ୍ଲାଷ୍ଟିକ୍ ଜରି ଏବଂ ଲାଇନ୍ରେ ପଡ଼ିଥିବା ମଇଳାଗୁଡ଼ାକ ଆଣି ପିଲରରେ ପକାଇ ତା ଉପରେ ବାଲି ପକାଉଛନ୍ତି। ନିୟମ ଅନୁସାରେ ବାଲି ଦେଇ ସିମେଣ୍ଟ କନସର୍ଟ କରିବା କଥା, ସିମେଣ୍ଟ କଂକ୍ରିଟ କରିବା କଥା, କିନ୍ତୁ ସେହିମାନେ ମଇଳା ପକାଇ ତା ଉପରେ ବାଲି ଦେଉଛନ୍ତି। ଏହା ରେଲୱେ ବିଭାଗ ଟିଟଲାଗଡ଼ର ଆଇଓଡବ୍ଲ୍ୟୁସି ତଦାରଖରେ ସବୁ କାମ ହେଉଛି। ଏହିପରି ଷ୍ଟେସନ ଭିତରେ ଥିବା ଡ୍ରେନ୍, ଗେଟ୍, ପିଲର କାମ ମଧ୍ୟ ନିମ୍ନମାନର କରୁଥିବା ତାଙ୍କ ହାତ ଅଛି। ଦୀର୍ଘ ଦିନ ହେଲା ଟିଟଲାଗଡ଼ ରେଲୱେରେ ରହି ଦାଦାଗିରି ଦେଖାଇ ନିମ୍ନମାନର କାମ ତଦାରଖ କରି ଠିକାଦାର ପେଶା ନୀତି କରୁଥିବା ଅଭିଯୋଗ ହେଉଛି। ଆମ ଫୋକସ୍ ପ୍ଲସ୍ ସାମ୍ବାଦିକ ତାଙ୍କୁ ଏହି ନିମ୍ନମାନର କାମ ପାଇଁ ବୁଝିବାକୁ ଯାଇଥିଲେ, କିନ୍ତୁ ସେ ନ ଶୁଣି ଆମ ଫୋକସ୍ ପ୍ଲସ୍ ସାମ୍ବାଦିକ କ୍ୟାମେରାକୁ ହାତରେ ଠେଲି ଦେଇ ଦୁର୍ବ୍ୟବହାର କରିଥିଲେ। ଏହାର କାମ ପାଇଁ ଭିଜିଲାନ୍ସ ତଦନ୍ତ କରିବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଟିଟଲାଗଡ଼ରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।